ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଗ୍ରାମ ନିକଟସ୍ଥ ନିଛାଟିଆ ଜାଗାରେ ଥିବା କେନ୍ଦୁଜିଆଣି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କାର୍ଯ୍ୟରତ community health officer Twinkle Behera ଅଫିସରେ ନିଜ କାର୍ଯ୍ୟ କରୁଥିବା ସମୟରେ ଦିନ 11ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ପ୍ରଥମ ବ୍ୟଥା ବଟିକା ମାଗିଥିଲେ। ଟ୍ୱିଙ୍କଲ ବେହେରା ବଟିକା ନଥିବା ସହ ପରଦିନ ମିଳିବ ବୋଲି କହିଥିଲେ। ତେବେ ଏଥିମଧ୍ୟରେ ନିର୍ଜନତାର ସୁଯୋଗ ନେଇ ଦୁଇ ଦୁର୍ବୃତ୍ତ ଛୁରୀ ଏବଂ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରିବା ସହ କାନଫୁଲ ଏବଂ ହାତରେ ପିନ୍ଧିଥିବା ବଳା ମାଗିଥିଲେ। ସୌଭାଗ୍ୟବଶତଃ ସେହି ସମୟରେ ଏକ ରାସ୍ତାରେ ମଟରସାଇକେଲର ଶବ୍ଦ ଶୁଣି ଦୁଇ ଦୁର୍ବୃତ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଯିବାବେଳେ ଧମକ ଦେଇଗଲେ, ଯଦି ଥାନାରେ ଅଭିଯୋଗ କରିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ। ଲୁଚିଥିବା ମୋବାଇଲଟିକୁ ଆଣି ବାହାରେ ଫିଙ୍ଗିଦେଇ କେନ୍ଦୁଜିଆଣି ରାସ୍ତାରେ ପଳାଇଥିଲେ। ଲିଖିତ ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା କେସ୍ ନମ୍ବର 22 309 4 ବିଏନ୍ଏସ୍ ବଳରେ ମକଦ୍ଦମା କରି ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ବେଳେ ସନ୍ଧ୍ୟା ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ନାୟକ ଯାଇ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଆପଣ କ'ଣ ସେଣ୍ଟରରେ ସିଏଚସି ଅଛନ୍ତି? କେନ୍ଦୁଜିଆଣି ସବୁ। କେନ୍ଦୁଝରରେ ସିଏଚସି ଅଛନ୍ତି। ଆପଣଙ୍କର ଆଜି କେମିତି ହେଲା ଡକାୟତି? ସେମାନେ ମେଡିସିନ ବାହାନାରେ ଆସିଥିଲେ। ଆଗ ମାଗିଲେ ପେନ୍ କିଲର, ତାପରେ ସୁନା ଚେନ୍, ସବୁ ଯାହା ଯାହା ଲଗେଇଛୁ ମାଗିଲେ। ତାପରେ ପିସ୍ତଲ ଆଉ ରଖିଥିଲେ ଛୁରୀ ଫୁରୀ ସବୁ ଦେଖେଇକି ମୋବାଇଲ ବି ନେଇଗଲେ, ପରେ ଫୋପାଡ଼ି ଦେଲେ। ମୋବାଇଲଟା ଫୋପାଡ଼ି ଦେଲେ। ଖାଲି ଆପଣଙ୍କର ଚେନ୍ଟା ନେଇଛନ୍ତି, ଆଉ ଅନ୍ୟ କିଛି ନେଇନାହାନ୍ତି ତ? ହଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।